ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ। ଆପଣମାନେ ଜାଣିଦେବେ, ଚିକିକୁ ରାମର ଜେଜେମା ସେ ଘରୁ ବାହାର କରିଦେଇଛି ଆଉ ଚିକି ଗୋଟେ ଜାଗାରେ ବସିକି କାନ୍ଦୁଛି। ସେଇ ଜାଗାରେ ରୁହି ଆସିକି ତାକୁ ଗୋଟେ ପଇସା ନୋଟ୍ ପକେଇକି କହୁଛି, "ମିସେସ୍ ଚିକି ରାମ ଅଗସ୍ତି, ରହିବାର ଅଭ୍ୟାସ ହେଇଯାଇଥିଲା ନା? ହେଲେ ଭଲ କଥା ନୁହେଁ ନା, ଜମା ବି ଭଲ କଥା ନୁହେଁ। ଏମିତି ଅଭ୍ୟାସ ଗୁରା ଆକ୍ଚୁଆଲି ଭଲ କଥା ନୁହେଁ।" ଏମିତି ଚିକିକି ରୁହି ଏମିତି କହୁଛି। ତାପରେ ରୁହି କହୁଛି, "ଦେଖ ଚିକି, ସମୟ ଅନୁସାରେ ଯାହା ବି ଅଛି, ଯେମିତି ଅଛି, ସେମିତି ଖୁସି ରହିବା ଠିକ୍। ବୁଝିଲୁ ନା ଚିକି? ଆଉ ସେମିତିରେ ବି ତୁ ତ ଗୋଟେ ଅନାଥ।" ଏମିତି ଚିକି କି ରୁହି କହୁଛି। ତାପରେ କହୁଛି, "ଆଉ ଗୋଟେ କାମ କର, ଗୋଟେ ଅନାଥ ଆଶ୍ରମ ଦେଇକି ଯାଇକି କେଉଁଠି, କାଳେ ତତେ ସେମାନେ କେଉଁଠି ରଖିବେ। କାହିଁକି ନା ତୋର ତ ଏ ପରିବାରରେ ରହିବା ସ୍ୱପ୍ନଟା ଭାଙ୍ଗିଗଲା ଅନଫର୍ଚୁନେଟଲି।" ଏମିତି କହୁଛି ରୁହି ଚିକିକି ତୋ ପାଇଁ। ତାପରେ ଚିକି ରାଗିକି ହାତରେ ବାଲି ମୁଠା ଧରିକି ରୁହିର ଉପରକୁ ପକଉଛି। ତାପରେ ଚିକି କହୁଛି ରୁହିକି, "ମାଟିରେ ତ ତୁ ମିଶିବୁ ରୁହି।" ତାପରେ ରୁହି ଚିକିକି ଇଡ଼ିଏଟ୍ କହିକି ତା ହାତରୁ ଗୋଟେ ପାଣି ବୋଟଲ ଛଡ଼େଇ ଆଣୁଛି। ତାପରେ ସେଇ ପାଣିରେ ମୁହଁ ଧୋଇ ସାରୁଛି। ତାପରେ ଚିକି କହୁଛି, "ମୁଁ ତୋର ଏ ବେକାର ପ୍ରଶ୍ନର ଉତ୍ତର ଦେବା ପାଇଁ ଜମା ବି ମାଇଣ୍ଡ କରିବିନି। କିନ୍ତୁ ତୁ ତ ମିଛର ସାହାରା ନେଇ ଆଜି ଯାକେ ବଞ୍ଚି ଆସିଛୁ ରୁହି। ହଁ, ଆଜି ତ ତୁ ବଞ୍ଚି ଯାଇଛୁ, କିନ୍ତୁ ମିଛର ସାହାରା ନେଇ ବଞ୍ଚିଥିବା ବ୍ୟକ୍ତି ଦିନେ ନା ଦିନେ ଧରା ପଡ଼ିବ। ମିଛ ତ ମିଛ ସବୁବେଳେ ହେଇଥାଏ, କିନ୍ତୁ ମିଛର ଆୟୁଷ ନା ଦିନେ ନା ଦିନେ ପୁରିବ। ତୁ ଆଉ ବେଶୀ ଦିନ ନୁହେଁ।" ତାପରେ ରୁହି ପାଣି ବୋଟଲ ଫୋପାଡ଼ିକି କହୁଛି, "ଡାଇଲଗ ବାଜି ବନ୍ଦ କର ଚିକି। ହେଲେ ମୋଠୁ ଜିତିବା ବେଶୀ କଷ୍ଟ ଚିକି। ସୁନିଆ ଭିତରେ ଗୋଟେ ଲକେଟ୍ ଦେଖି ତୁ ବିଶ୍ୱାସ କରିଗଲୁ ସେ ସିଆ ବୋଲି, କିନ୍ତୁ ପ୍ରକୃତ ସିଆ ତ।" ତାପରେ ସେ ଚିକି ଆଡ଼କୁ ଆଙ୍ଗୁଠି ବଢ଼େଇକି ରୁହି କହିଛି